ଏକଣ୍ଟାବାଞ୍ଜିରେ ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ। ଦିନକ ପୂର୍ବରୁ ସାମ୍ନାକୁ ଆସିଲା ତେଲେଙ୍ଗାନାରେ ନିର୍ଯାତିତ କଣ୍ଟାବାଞ୍ଜିର ପାଞ୍ଚ ପରିବାରଙ୍କ ଭିଡ଼ିଓ। ପାଞ୍ଚ ପାଞ୍ଚ ଥର ହିଞ୍ଜିଳିରୁ ନିର୍ବାଚିତ ହୋଇ ନବୀନ ଅଞ୍ଚଳକୁ କରିଛନ୍ତି ଦାଦନ କେନ୍ଦ୍ରସ୍ଥଳ। 2019ରେ ବିଜେପୁରରୁ ଜିତିବା ପରେ ମୁଖ୍ୟମନ୍ତ୍ରୀ କରିଥିଲେ ପ୍ରତାରଣା। 2024ରେ ଆଉ ଏକ ଦାଦନ ହବ କଣ୍ଟାବାଞ୍ଜିରେ କି ପ୍ରତିଶ୍ରୁତି ଦେବେ ବିଜେଡି ସୁପ୍ରିମୋ। ହିଞ୍ଜିଳି ପରେ କଣ୍ଟାବାଞ୍ଜି, ଏଠାରୁ ଆଜି ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ସେହି କଣ୍ଟାବାଞ୍ଜି ଯାହା ଓଡ଼ିଶାର ଆଉ ଏକ ପ୍ରମୁଖ ଦାଦନ ହବ, ଯେଉଁଠାରୁ ଦାଦନ ଖଟିବାକୁ ଯାଇ ବାହାର ରାଜ୍ୟରେ ନିର୍ଯାତିତ ହେଉଛନ୍ତି ହଜାର ହଜାର ଓଡ଼ିଆ ଶ୍ରମିକ। ଆଉ ମୁଖ୍ୟମନ୍ତ୍ରୀ ନାମାଙ୍କନ ଭରିବାର ଦିନକ ପୂର୍ବରୁ ସାମ୍ନାକୁ ଆସିଛି କଣ୍ଟାବାଞ୍ଜିର ପାଞ୍ଚ ଦାଦନ ପରିବାର ତେଲେଙ୍ଗାନାରେ ନିର୍ଯାତିତ ହେଉଥିବାର ଏ ଭିଡ଼ିଓ। କଣ୍ଟାବାଞ୍ଜି ଥାନା ତୁରେକେଲା ବ୍ଲକ ଚଟୁ କନାର ପାଞ୍ଚ ପରିବାରର ପନ୍ଦର ଜଣ ସଦସ୍ୟ ତେଲେଙ୍ଗାନା ନିଜାମାବାଦ ଜିଲ୍ଲା ମୁକୁଲ ଥାନା ନରସିଂହପଲ୍ଲୀରେ ଏକ ଇଟାଭାଟିରେ କାମ କରୁଛନ୍ତି। ଅଜଣା ରୋଗରେ ଆକ୍ରାନ୍ତ ହୋଇ ଇଟାଭାଟି ଶ୍ରମିକଙ୍କ ଦେହ ଫୁଲୁଛି, କିନ୍ତୁ ଅସୁସ୍ଥ ଅବସ୍ଥାରେ ଏମାନଙ୍କୁ କାମ କରିବାକୁ ବାଧ୍ୟ କରୁଛି ଇଟାଭାଟି ମାଲିକ। ମନା କରିବାରୁ କରୁଛନ୍ତି ମାରପିଟ। ଉଦ୍ଧାର କରିବାକୁ ଆକୁଳ ନିବେଦନ କରିଛନ୍ତି ଏ ଓଡ଼ିଆ ଦାଦନ। ଆମେ ବହୁତ ମୁସ୍କିଲରେ ଅଛୁଁ, ସେଟ୍ ମାନେ ଆମକୁ ବହୁତ ଇନ ସେଟ୍ ଆମକୁ ବହୁତ ପିଟା ମରା କରୁଛେ, ଖର୍ଚ୍ଚା ବାର୍ଚ୍ଚା ବି କମ୍ ଦଉଛେ, ଯେତେ ବନାଲେ ସେତେ ଦଉଛେ। ଦୟାକରି ଆମକୁ ଟିକେ ଭିଡ଼ିଓ ଦେଖ, ଦୟାକରି ଆମକୁ କିଛି ଆମକୁ ଇନୁ ବାହାର କର, ଯେନ୍ତା କରିବି ଆମର ଟୁକେଲ ପିଲାମାନଙ୍କର ବି ବହୁତ ଅସୁବିଧା ହେଇଯାଉଛେ, ଟୁକେଲ ପିଲାରୁ ସବୁ ସେଟ୍ ନି ହେଲା, ଟୁଣ ମାନେ କାଢି କାଢି କରି ହୁଡ଼ୁଛେ। ଇଏ ତ ଭାତ ହାଣ୍ଡିରୁ ଗୋଟିଏ, ଓଡ଼ିଶାରୁ ଏମିତି ଲକ୍ଷ ଲକ୍ଷ ଲୋକ ପେଟ ପୋଷିବାକୁ ବାହାର ରାଜ୍ୟକୁ ଯାଇ ଭୋଗୁଛନ୍ତି ଦାଦନ ଦୁର୍ଦ୍ଦଶା। ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ତ ଦାଦନ ଏନ୍ତୁଳିଶାଳ, ପୁଣି ଯେଉଁ ନିର୍ବାଚନ ମଣ୍ଡଳୀରୁ ଲଗାତାର ପାଞ୍ଚ ପାଞ୍ଚ ଥର ଜିତି ଅଢ଼େଇ ଦଶନ୍ଧି ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକ, ସେହି ହିଞ୍ଜିଳି ତ ପାଲଟିଛି ଦାଦନ କେନ୍ଦ୍ରସ୍ଥଳ। ଦିନକ ତଳେ ହିଞ୍ଜିଳିରୁ ଷଷ୍ଠ ଥର ପାଇଁ ନାମାଙ୍କନ ଭରିଛନ୍ତି ନବୀନ, ଏନେଇ ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଗଞ୍ଜାମ ଜିଲ୍ଲା ଦାଦନର ଏନ୍ତୁଳିଶାଳା ବନିଛି, ହିଞ୍ଜିଳି ତା'ର ମୂଳ କେନ୍ଦ୍ର, ହିଞ୍ଜିଳି ତା'ର ମୂଳ କେନ୍ଦ୍ର। ଏବେ ଆସିଛନ୍ତି ପୁଣି କଣ୍ଟାବାଞ୍ଜି ଲଢ଼ିବା ପାଇଁ। କଣ୍ଟାବାଞ୍ଜି ବି ପଶ୍ଚିମ ଓଡ଼ିଶାର ଶ୍ରମିକ ଚାଲାଣର, ଶ୍ରମିକ ମାଇଗ୍ରେସନର ମୂଳ କେନ୍ଦ୍ର। ମୁଁ ତ ପ୍ରଥମ ଦିନ କହୁଛି ମୁଖ୍ୟମନ୍ତ୍ରୀ ଆଜି ହିଞ୍ଜିଳିରୁ ନମିନେସନ୍ କଲା ବେଳେ ସେ ଗୋଟିଏ ଶ୍ୱେତପତ୍ର ଆଜି ସନ୍ଧ୍ୟା ସୁଦ୍ଧା ନିଜେ ପ୍ରକାଶ କରନ୍ତୁ ଯେ ବିଗତ 24 ବର୍ଷ ଭିତରେ ସେ ହିଞ୍ଜିଳିର ବିଶେଷ କରିକି ଯୁବକ ଯୁବତୀମାନଙ୍କର ରୋଜଗାର ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି, ଏହାର ଉତ୍ତର ଦେବା ପାଇଁ ପଡ଼ିବ, କଣ୍ଟାବାଞ୍ଜିରେ ବି ଉତ୍ତର ଦେବା ପାଇଁ ପଡ଼ିବ। କେବଳ ହିଞ୍ଜିଳି ନୁହେଁ, ନବୀନଙ୍କ ପ୍ରତାରଣର ଶିକାର ବି ହୋଇଛନ୍ତି ବିଜେପୁରବାସୀ, ଯେଉଁଠାରୁ 2019ରେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ମୁଖ୍ୟମନ୍ତ୍ରୀ। ସରକାର ଆସିବାର ପ୍ରଥମ ଦିନରେ ସବୁ ଚାଷୀକୁ 2 କିସ୍ତି ପାଇଁ 10,000 ଟଙ୍କା ମିଳିବ, ମୁଁ ବି ବହୁତ ଖୁସି। ବିଜେପୁରର ବିକାଶ ମୋର ଦାୟିତ୍ୱ, ଆପଣମାନେ ମୋର ପରିବାର। ଇଏ 5 ବର୍ଷ ତଳର ନବୀନଙ୍କ ଭାଷଣ। 2019 ନିର୍ବାଚନରେ ଗଞ୍ଜାମ ହିଞ୍ଜିଳି ସହ ବରଗଡ଼ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ ବିଜେଡି ସୁପ୍ରିମୋ, ଓ ବିଜେପୁରର ବିକାଶ ପାଇଁ ନିଜେ ଦାୟିତ୍ୱ ନେବେ ବୋଲି ଦେଇଥିଲେ ବଡ଼ ପ୍ରତିଶ୍ରୁତି। 5 ବର୍ଷ ଭିତରେ ବିଜେପୁରରେ କ'ଣ ବଦଳିଛି, ବିଜେଡିର ଅଢ଼େଇ ଦଶନ୍ଧିର ଶାସନରେ କେତେ ହୋଇଛି ବିଜେପୁରର ବିକାଶ, ମୁଖ୍ୟମନ୍ତ୍ରୀ କେତେ ପୂରଣ କରିଛନ୍ତି ଦେଇଥିବା ପ୍ରତିଶ୍ରୁତି ଶୁଣନ୍ତୁ ବିଜେପୁରବାସୀଙ୍କ ମୁହଁରୁ। 24 ବର୍ଷ ହେଲା ଶାସନ କଲେ ତ ନେଇ ପାରବାର ନେବେ ବୋଲି ଆଶାରୁ ରଖମୁ କାଣାକେ, ଏନେ ତ କୌଣସି ଶିଳ୍ପ ନେଇ, କାରଖାନା ନେଇ, କିଛି ନେଇ, ଲୋକ ହାଇଦ୍ରାବାଦ ଯାଉଛନ୍, ଇଟ୍ ଗାଡ଼ୁଛନ୍, ନିଜ ପରିବାର ପୋଷଣ କରୁଛନ୍। ସେ ତ 25 ବର୍ଷ ହେଲା ତାଙ୍କର ଶାସନ ଦେଖୁଛୁ, ସେ ଭିତରେ ତ କଣ୍ଟାବାଞ୍ଜି ନିର୍ବାଚନ ବି ମଣ୍ଡଳୀ ବି ଆସୁଛେ,
ତ ନିଜେ ଆସୁଛନ୍ ଆଉ ଦେଖ ପରୋକ୍ଷ ଆର୍ ପ୍ରତ୍ୟକ୍ଷ ଭିତରେ ଏବେ ଖାଲି ଦେଖବାର ଅଛେ। ପ୍ରତ୍ୟକ୍ଷ ହିସାବରେ ଆସିଲେ କାଣା କରିବେ, ପରୋକ୍ଷ ହିସାବରେ ତ ଦେଖିସାରିଛୁ। ପ୍ରଶ୍ନ ହେଲା, ହିଞ୍ଜିଳି ଓ ବିଜେପୁରକୁ ପ୍ରତାରିତ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଜିତିବାକୁ ଏଥର କଣ୍ଟାବାଞ୍ଜି ବାସୀଙ୍କୁ କି ଲଲିପପ୍ ଧରାଇବେ? ବାହାର ରାଜ୍ୟରେ ଦୁର୍ଦ୍ଦଶା ଭୋଗୁଥିବା ଏଭଳି ଲକ୍ଷ ଲକ୍ଷ ଦାଦନ ଶ୍ରମିକଙ୍କ ପାଇଁ ନବୀନଙ୍କର କିଛି ଉତ୍ତରଦାୟିତ୍ୱ ଅଛି ନା ନାହିଁ? କଣ୍ଟାବାଞ୍ଜିରୁ ଭୁବନେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। जदि आपणको आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।